ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଆଜି ଆମେ ଆସି ପହଞ୍ଚିଛୁ ଆଜି ଆମ ଓଡ଼ିଶା ଲୋକଦଳ ସଭାପତି ସତ୍ୟନାରାୟଣ ସାର୍ଙ୍କ ପାଖକୁ। ଆସନ୍ତୁ ବୁଝିବା ସେ କ'ଣ ସବୁ ତାଙ୍କର ନିର୍ବାଚନକୁ ଆଶା ନେଇକରି ସେ ଏଇ ଦଳଟା ଗଢ଼ିଛନ୍ତି ଏବଂ ଏଇ ଓଡ଼ିଶା ଲୋକଦଳର ବହୁତ ସବୁ ଆଭିମୁଖ୍ୟ ଅଛି ଆଉ ସେ ଆଗାମୀ ଦିନରେ କ'ଣ ସବୁ କରିବେ ସେ ବିଷୟରେ ବୁଝିବା। ମିକ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ସାର୍? ଜୟ ଜଗନ୍ନାଥ। ମୋ ନାଁ ହେଲା ସନ୍ତୋଷ ନାରାୟଣ। ମୁଁ ଓଡ଼ିଶା ଲୋକଦଳର ରାଜ୍ୟ ସଭାପତି ଅଛି। ଆମର ଏଇ ଓଡ଼ିଶା ଲୋକଦଳ ଯେଉଁ ଗଠନ କରିଛନ୍ତି ଆପଣ, ଆଜ୍ଞା, ଏହାର କ'ଣ ସବୁ ଆଭିମୁଖ୍ୟ ନେଇକରି ଆପଣ ଦଳଟା ଗଠନ କରିଛନ୍ତି? ଦେଖନ୍ତୁ, ସତ କହିବାକୁ ଗଲେ ଓଡ଼ିଶାରେ ଆମେ ଓଡ଼ିଆମାନେ ଆଜି ଅବହେଳିତ ହେଇକି ଅଛେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ନୂଆ ଜେନେରେସନ୍ର ଗୋଟେ ପଲିଟିକାଲ ପାର୍ଟି ତିଆରି ହେବ। ନୂଆ ଟୋକାମାନେ ଆସନ୍ତୁ, ନୂଆ ଉଚ୍ଚ ଶିକ୍ଷିତ ପିଲାମାନେ ଆସନ୍ତୁ ରାଜନୀତି କି, ତାକି ନୂଆ ନୂଆ ତାଙ୍କର କ'ଣ ଭିଜନ୍ ନେଇକି ଆସିବେ, ଦୂରଦୃଷ୍ଟି ତାଙ୍କର ଅପଡେଟେଡ୍ ରହିବ ଆଉ ରାଜ୍ୟକୁ ସେମାନେ ଆଗେଇ ନେବେ। ଆପଣଙ୍କ ଯେଉଁ ଓଡ଼ିଶା ଲୋକଦଳର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ କହିବେ ସାର୍? ଆଜ୍ଞା, ଆମ ଦଳର ପ୍ରଥମ ଲକ୍ଷ୍ୟ ହେଲା ଓଡ଼ିଆମାନଙ୍କ ପାଇଁ ଓଡ଼ିଶାର ପୁନର୍ଗଠନ କରିବା। ବୁଝିପାରିଲେ? ମାନେ ଓଡ଼ିଶାକୁ, ଓଡ଼ିଶାର ଅଧିବାସୀମାନଙ୍କୁ ପ୍ରାଥମିକତା ଦେବା ସବୁ କ୍ଷେତ୍ରରେ। ଆପଣ ଯଦି ଦେଖିବେ ଆମର ଭୁବନେଶ୍ୱର ଆଡ଼କୁ ଯଦି ଚାଲିଯିବେ, ଏମ୍ସ ହେଲା, SCB ହେଲା, ମେଡ଼ିକାଲ ଫ୍ୟାସିଲିଟିଜ୍ରେ ଆମର ବାହାର ରାଜ୍ୟରୁ ଆସିକି ପେସେଣ୍ଟ ମାନେ ଏତେ ମାତ୍ରାରେ ଅଛନ୍ତି, ଆମ ଓଡ଼ିଶାର ଲୋକମାନେ ପାଉନାହାନ୍ତି ସ୍ୱାସ୍ଥ୍ୟ ସେବା। ଆପଣ କହିବା କଥା ଓଡ଼ିଶାରେ ତାର ତ ଆଞ୍ଚଳିକ ତାରତମ୍ୟଟା ବହୁତ ରହିଛି। ନା, ଆଞ୍ଚଳିକ ତାରତମ୍ୟ ନୁହେଁ। ଓଡ଼ିଶାରେ ଓଡ଼ିଆ ମାନେ ନିଷ୍ପେଷିତ ଅଛନ୍ତି, ମାନେ ତାଙ୍କ ଘରେ ସେମାନେ ନିଷ୍ପେଷିତ ଅଛନ୍ତି ଓଡ଼ିଆ ମାନେ। ବୁଝିପାରିଲେ? ତେଣୁକରି ତାଙ୍କୁ ଅଗ୍ରାଧିକାର ଦେବା, ଉପରକୁ ଉଠେଇକି ଆଣିବା, ତାଙ୍କ ନ୍ୟାଯ୍ୟ ଦାବି ଦେବା, ପୂରଣ କରିବା। ଆଉ ଉଦ୍ଦେଶ୍ୟ ହେଲା ଆମର ଗଭର୍ଣ୍ଣାନ୍ସକୁ ଷ୍ଟ୍ରଙ୍ଗ କରିବା, ଜୁଡ଼ିସିଆରୀ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା। ଆମର ଯେଉଁ ଲୋକମାନଙ୍କର ଯେଉଁ ଗଭର୍ଣ୍ଣାନ୍ସ ଉପରେ ଯେଉଁ ଫେଥ୍ କମିଯାଉଛି ବା ଯେଉଁ କ'ଣ କହିଲେ ତାଙ୍କର ଯେଉଁ ସମ୍ପର୍କଟା ଯେଉଁ କମି କମି ଯାଉଛି, ଜନସାଧାରଣ, ପ୍ରଶାସନ ଆଉ ନ୍ୟାୟପାଳିକା, ଏଇ ଯେଉଁ ତିନିଟାକ ଭିତରେ ଯେଉଁ ସମ୍ପର୍କଟାକୁ ଦୃଢ଼ କରିବା ହେଲା ଆମର ଉଦ୍ଦେଶ୍ୟ। ଆମର ଚିନ୍ତାଧାରା ଯେଉଁଟାକୁ ଆଇଡ଼ିଓଲୋଜି କହନ୍ତି, ଆଇଡ଼ିଓଲୋଜି ହେଲା ନୂଆ ଶିକ୍ଷିତ ଯୁବକମାନଙ୍କୁ ରାଜନୀତିକି ଆଣିବା, ତାଙ୍କୁ ସମାଜର ଦାୟିତ୍ୱ ଦେବା, ତାଙ୍କୁ ରାଜନୀତିର ମୁଖ୍ୟ ସ୍ରୋତରେ ଆଣିକି ଗୋଟେ ନୂଆ ବ୍ୟାଚ୍ ଅଫ୍ ପଲିଟିସିଆନ୍ସ ତିଆରି କରିବା। ଏତିକି ହେଲା ଆମ ଓଡ଼ିଶା ଲୋକଦଳର ଲକ୍ଷ୍ୟ, ଉଦ୍ଦେଶ୍ୟ ଆଉ ଚିନ୍ତାଧାରା। ଓଡ଼ିଶା ଲୋକଦଳ 2029ରେ ନିର୍ବାଚନ ସମସ୍ତ ଆସନରେ ଲଢ଼ିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଆପଣ ସବୁ କ'ଣ ସବୁ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ହଁ, ନାଇଁ, ଆମର ତ ଏଇ ଗଲା ବର୍ଷ ଆମେ ନଭେମ୍ବରରେ ରେଜିଷ୍ଟ୍ରେସନ୍ ପାଇଲୁ, କିନ୍ତୁ ଆମର ଲକ୍ଷ୍ୟ ରହିଛି 2024ରେ ଜେନେରାଲ ଇଲେକ୍ସନରେ ଆମେ ସବୁ ସିଟ୍ରେ ଆମେ ଆସନ୍ତା ଜେନେରାଲ ଇଲେକ୍ସନରେ ଆମେ ସବୁ ସିଟ୍ରେ ଲଢ଼ିବାର ଲକ୍ଷ୍ୟ ରଖି ଚାଲିଛୁ। ଦେଖନ୍ତୁ, ଆମର ପ୍ରୟାସ ରହିବ ଯେତେ ପରିମାଣରେ ଶିକ୍ଷିତ ଯୁବକ ଅଛନ୍ତି, ସେମାନେ ଯାହାର ରାଜନୈତିକ ଇଚ୍ଛା ଶକ୍ତି ଅଛି, ସେମାନଙ୍କୁ ଆମେ ଦଳରେ ନେବୁ, ସେମାନଙ୍କୁ ନେତୃତ୍ୱ ନେବାର, ସମାଜର ନେତୃତ୍ୱ ନେବାର ସୁଯୋଗ ଦେବୁ। ଆଉ ଆମର ଜିଲ୍ଲାସ୍ତରୀୟ କମିଟି ଗଠନ ହେଉଛି, ସଂଗଠନ ତିଆରି ଚାଲିଛି, ପ୍ରାୟ କଥାବାର୍ତ୍ତା ବି ବହୁତ ଜିଲ୍ଲାରେ ଚାଲିଛି। ତେଣୁ 29 ପୂର୍ବରୁ ଆମେ 30ଟା ଜିଲ୍ଲାରେ ସଂଗଠନ କରିକି 29 ନିର୍ବାଚନକୁ ଆମେ ପ୍ରସ୍ତୁତ ରହିବୁ। ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ସଂଗଠନଟା ତିଆରି ହେଇସାରିଲାଣି? ପ୍ରାୟ ସବୁ ଜିଲ୍ଲାରେ ଆମର କଥାବାର୍ତ୍ତା ଚାଲିଛି। 7-8ଟି ଜିଲ୍ଲାରେ ଆମର ସଂଗଠନ ହେଇଗଲାଣି ଫୁଲି ପ୍ଲେସ୍, ଆଉ ବାକି ସବୁ ଜିଲ୍ଲାରେ କଥାବାର୍ତ୍ତା ଚାଲିଛି। ଆଉ ମୋଷ୍ଟ ଜଲ୍ଦି ଆମେ ସଂଗଠନ ତିଆରି କରିଦେବୁ। ଯେତେବେଳେ ଆପଣ ଜନସାଧାରଣ ପାଖକୁ ନିର୍ବାଚନରେ ଯିବେ, ତ କେଉଁ ସବୁ ପ୍ରତିଶ୍ରୁତି ନେଇକରି ଆପଣ ଯିବେ ବୋଲିକରି ଆପଣଙ୍କର ମ୍ୟାନିଫେଷ୍ଟୋ ଅଛି? ଆମର ନିର୍ବାଚନ ଇସ୍ତାହାରଟା ଗୋଟିଏ ରହୁଛି ଆମର ଓଡ଼ିଶାରେ ଓଡ଼ିଆକୁ ପ୍ରାଥମିକତା ମିଳିବ। ଓଡ଼ିଶାର ଯେଉଁ ଅଧିବାସୀ, ଯେଉଁମାନଙ୍କୁ ଆମେ ଓଡ଼ିଆ କହୁଛୁ, ଓଡ଼ିଶାର ଅଧିବାସୀମାନଙ୍କୁ ପ୍ରାଥମିକତା ମିଳିବ ଓଡ଼ିଶାରେ। ତାପରେ ଆମର ସେକେଣ୍ଡରେ ଆସିବ ଶିକ୍ଷା, ସ୍ୱାସ୍ଥ୍ୟ, ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ କରାଯିବ। ଏଜୁକେସନ୍, ହେଲ୍ଥ କେୟାର,
ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ କରାହେବ ଆମର ଏଇଟା ହେଉଛି ପ୍ରାଥମିକତା। ଆମର ବର୍ତ୍ତମାନ ଯେଉଁ ରାଜନୈତିକ ଦଳ ଗୁଡ଼ାକ ଆମର ଓଡ଼ିଶାରେ ଅଛନ୍ତି ଆଉ ଯେଉଁ ଶାସନରେ ଅଛନ୍ତି ସେମାନଙ୍କୁ ଆପଣ କିପରି ଚ୍ୟାଲେଞ୍ଜ କରିବେ ବୋଲି ଆପଣ ଭାବୁଛନ୍ତି? ନାଇଁ ଦେଖନ୍ତୁ ଚ୍ୟାଲେଞ୍ଜ ନୁହଁ, ଯେଉଁମାନେ ଅଛନ୍ତି ଆମେ ଆମର ଗୋଟେ ଇଏ ରହୁଛି ଯେ ଆପଣମାନେ ଏବେ କ୍ଷମତାରେ ଅଛନ୍ତି ବା ବିରୋଧୀରେ ଅଛନ୍ତି, ଏହାର ସଦୁପଯୋଗ କରନ୍ତୁ। ଯେଉଁମାନେ ସରକାରରେ ଅଛନ୍ତି ସେମାନେ ତାଙ୍କର ବେଷ୍ଟ ଦିଅନ୍ତୁ, ରାଜ୍ୟକୁ ଆଗକୁ ନିଅନ୍ତୁ। ହଁ, ସମସ୍ତଙ୍କର ସହଯୋଗ ରହିବ, ସବୁ ରାଜନୈତିକ ଦଳମାନଙ୍କର ଆମର ବି ସହଯୋଗ ରହିବ। ଭଲ କାମ କଲେ ଆମେ ନିଶ୍ଚିତ ରୂପେ ପ୍ରଶଂସା କରିବୁ। ବିରୋଧୀ ଦଳମାନଙ୍କର ଗଣତନ୍ତ୍ରରେ ଅଧିକା କାମ, ଅଧିକା କ୍ଷମତା, ବିରୋଧୀ ଦଳକୁ ବି ଆମେ କହିବୁ ସରକାରୀ ଦଳର ପ୍ରତ୍ୟେକ କାମରେ ସହଯୋଗ କରନ୍ତୁ, ପ୍ରତ୍ୟେକ କାମକୁ ଦେଖନ୍ତୁ ସୁଚାରୁ ରୂପେ ହେଉଛି କି ନାହିଁ। ଆଉ ଯେଉଁ ଜିନିଷଟା ଆମର ହେଇନଥିଲା ବିଗତ 24 ବର୍ଷରେ ବିରୋଧୀ ଦଳର କ୍ଷମତା ନଥିଲା ବା ବିରୋଧୀ ଦଳ ମାନେ 100% ଦେଇପାରିନଥିଲେ ବୋଲିକି ଆମେ ଏ ଅବସ୍ଥାରେ ପହଞ୍ଚିଥିଲେ, ଲୋକମାନେ ଅଣନିଶ୍ୱାସୀ ହେଇଯାଇଥିଲେ। ତେଣୁ ବର୍ତ୍ତମାନ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ତାଙ୍କୁ ଆମେ କହିବୁ ବିରୋଧୀ ଦଳର ଯେଉଁ ଅନୁପସ୍ଥିତି ଦ୍ୱାରା ଲୋକମାନେ ଯେଉଁ ଭାବୁଥିଲେ ସେଇଟା ଯେମିତି ଆଉଥରେ ନ ଭାବନ୍ତି। ତ ଗଣତନ୍ତ୍ର ଶାସନରେ ଶାସକ ଦଳ ଓ ବିରୋଧୀ ଦଳର ଏକ ସାମଞ୍ଜସ୍ୟଟା ଦରକାର। ଓଡ଼ିଶାରେ ଏଇଟା ନଥିଲେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ପାର୍ଟି ଯଦି ଓଡ଼ିଶାରେ ଥାଆନ୍ତା ତାହେଲେ ଆମେ ଏଇ ଯେଉଁ ରାଜନୈତିକ ସଙ୍କଟ ଦେଇକି ମଝିରେ ଚାଲିଲେ ସେଇ ରାଜନୈତିକ ସଙ୍କଟଟା ଲୋକମାନେ ଦେଖିନଥାନ୍ତେ। ଆମର କଳାହାଣ୍ଡି ଜିଲ୍ଲା ପାଇଁ କ'ଣ ସବୁ ଫୋକସ୍ ଆପଣ ରଖିବେ ବୋଲି ଭାବୁଛନ୍ତି? କଳାହାଣ୍ଡି ଜିଲ୍ଲା ଆଜ୍ଞା ବହୁତ ପୁରୁଣା ଆଉ ବହୁତ ଚର୍ଚ୍ଚିତ ଜିଲ୍ଲା, ବୁଝିପାରିଲେ ନା, କେବିକେ ଅମଳରୁ ସେ ଚର୍ଚ୍ଚିତ। କିନ୍ତୁ ଯେଉଁଭଳିଆ ଭାବରେ ଡେଭଲପମେଣ୍ଟ ହେବା କଥା ସେଭଳିଆ ଡେଭଲପମେଣ୍ଟ ହେଇନି। ତାର ମୁଁ ବୁଲିକି ଦେଖିଲି ଏଇଠି ଅର୍ବାନ୍ ପ୍ଲାନିଂ ତ ନାହିଁ, ମେନ୍ ଜିନିଷ ହେଲା ଅର୍ବାନ୍ ପ୍ଲାନିଂ ନାହିଁ କଳାହାଣ୍ଡି ଜିଲ୍ଲାର। ଆଉ ସିଟିଜେନ୍ମାନଙ୍କ ପାଇଁ ମାନେ ପ୍ରପର୍ ଯେଉଁ ରିକ୍ରିଏସନାଲ୍ ଫ୍ୟାସିଲିଟିଜ୍ ନାହିଁ। ଏବେ ବସ୍ ଷ୍ଟାଣ୍ଡଟା ଆପଣଙ୍କର ନୂଆ ନୂଆ ହେଇଛି ଦେଖାଯାଉଛି। ବହୁତ ଗୁଡ଼ିଏ ଜିନିଷ ଅଛି କରିବା ପାଇଁ କଳାହାଣ୍ଡି ଜିଲ୍ଲାରେ। ଆଉ ଶିକ୍ଷା ସ୍ୱାସ୍ଥ୍ୟରେ ଟିକେ ପଛୁଆ ଜିଲ୍ଲା କଳାହାଣ୍ଡି। କଳାହାଣ୍ଡିରୁ ରୋଗୀ ଭୁବନେଶ୍ୱର ବି ଟଣା ହେଇକି ଯାଉଛନ୍ତି। ଏଇ ଜିନିଷ ଗୁଡ଼ାକୁ ଆମେ ନଜର ରଖୁ ଯେ ଏଇ ଯେଉଁ ଜିନିଷ ଗୁଡ଼ା ରିପିଟ୍ ନ ହେଉ ଆଗାମୀ ଦିନରେ। ଆପଣ ଓଡ଼ିଶା ରାଜନୀତିରେ ଆସିଲା ପରେ ଓଡ଼ିଶା ଲୋକଦଳ ଓଡ଼ିଶାର ବିକାଶ ପାଇଁ କ'ଣ ସବୁ କରିବେ ବୋଲି ଆପଣ ଭାବିଛନ୍ତି? ପ୍ରଥମତଃ ଆମେ ଏଇ ଯେଉଁ ଆମର ଯୁବପିଢ଼ି କାମଧନ୍ଦା ଅନ୍ୱେଷଣରେ ଯେଉଁ ବାହାର ରାଜ୍ୟକୁ ପଳାଇ ଯାଉଛନ୍ତି, ମାନେ ଆମର ମେଜର ଚଙ୍କ୍ ଯେଉଁ ୟୁଥ୍ ମାନେ ପଳାଇ ଯାଉଛନ୍ତି ସେଇ ଜିନିଷଟାକୁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ ଯେ ଓଡ଼ିଆ ଯୁବକମାନଙ୍କୁ ଓଡ଼ିଶାରେ ନିଯୁକ୍ତି ଦିଅ, ବୁଝିପାରିଲେ ନା। ଆଉ ଗୋଟେ ଜିନିଷଟେ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ ରହିବ ଯେ ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି ବା ଇଣ୍ଡଷ୍ଟ୍ରି ଆଣିବାକୁ ରହିକି ସେଇଟା ସକ୍ସେସ୍ ହେଉନି। ଗୁଡ଼େ ଜିନିଷ ଅତୀତରେ ବି ଆମେ ଦେଖିଛେ ବହୁ ସାଇନ୍ ହେଉଛି କିନ୍ତୁ ସେଇଟା ଏକ୍ଜିକ୍ୟୁଟ୍ ହେଇପାରୁନି, ବୁଝିଲେ ନା। ୟା ଅପେକ୍ଷା ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ ରହିବ ଯୁବପିଢ଼ିମାନଙ୍କୁ ସ୍ମଲ୍ ଇଣ୍ଡଷ୍ଟ୍ରି କରିବା ପାଇଁ ପ୍ରୋତ୍ସାହନ କରନ୍ତୁ, ତାଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦିଅନ୍ତୁ, ତାଙ୍କୁ ବିଭିନ୍ନ ପ୍ରକାର ସରକାରୀ ସହାୟତା ଦେଇକି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଉପରେ ଇଏ କରନ୍ତୁ। ସୋ ଦ୍ୟାଟ୍ କି କ'ଣ ଦେବ ନା ଆପଣଙ୍କର ଶିଳ୍ପ ହିଁ ଆପଣମାନଙ୍କୁ ଆଗକୁ ନେଇକି ଯିବ, ବୁଝିପାରିଲେ ନା। ଚାଇନା ଯଦି ଆଜି ଆଗକୁ ଯାଇଛି ଜଷ୍ଟ ବିକଜ୍ ଅଫ୍ ଇଣ୍ଡଷ୍ଟ୍ରିଜ୍, ବୁଝିପାରିଲେ ନା। ଆଉ ଆପଣ ଅତୀତରେ ଆମର ଇଏ ଗୋଟେ ଦେଖନ୍ତୁ ଆଜି ତାମିଲନାଡ଼ୁ ଇଜ୍ ଗୋଇଂ ଟୁ ବି ଦି ନେକ୍ସଟ ଚାଇନା ଅଫ୍ ଇଣ୍ଡିଆ। ଏତେ ଇଣ୍ଡଷ୍ଟ୍ରି ତାମିଲନାଡ଼ୁରେ ଅଛି, ସବୁ ରାଜ୍ୟଠୁ ବି ଅଧିକା ହେଇଗଲାଣି, ସେ ଆଗେ ପୁରା ଆଗରେ ଅଛି। ତେଣୁ ଆମର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଉପରେ ମୋହନ ମାଝୀ ସରକାର ଟିକେ ଧ୍ୟାନ ଦିଅନ୍ତୁ। ବଡ଼ ବଡ଼ ଶିଳ୍ପ ଆସିବ, ଆଉ ଯେଉଁ ଶିଳ୍ପ ଗୁଡ଼ା ଆଣିବାକୁ ଯାଉଛନ୍ତି ଏଗୁଡ଼ା ସବୁ ମିନେରାଲ୍ ବେସ୍ଡ ଇଣ୍ଡଷ୍ଟ୍ରି ଆଣିବାକୁ ଯାଉଛନ୍ତି, ସେଇଟା ଇଏ କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ଆଣନ୍ତୁ। 4.5 କୋଟି ଜନସାଧାରଣଙ୍କ ପାଇଁ ଫୁଡ୍ ବେସ୍ଡ ଇଣ୍ଡଷ୍ଟ୍ରି ନାହିଁ, ଏଗ୍ରିକଲଚରାଲ ବେସ୍ଡ ଇଣ୍ଡଷ୍ଟ୍ରି ନାହିଁ, ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟସ୍ ନାହିଁ, ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ନାହିଁ। ଏଇସବୁ ଛୋଟ ଛୋଟ ସ୍ମଲ୍ ବିଜନେସ୍ ଏଣ୍ଟିଟିକି ଏନକରେଜ୍ କରନ୍ତୁ, ଯୁବପିଢ଼ିମାନଙ୍କୁ ଟିକେ ଇଏ କରନ୍ତୁ, ବ୍ୟାଙ୍କିଂ ଫ୍ୟାସିଲିଟିଜ୍ଟାକୁ ଟିକେ ବଢ଼ାନ୍ତୁ, ବ୍ୟାଙ୍କମାନଙ୍କୁ କୁହନ୍ତୁ ଲୋକମାନଙ୍କୁ ଲୋନ୍ ଦେଉ, ଯୁବପିଢ଼ିମାନଙ୍କୁ ଲୋନ୍ ଦିଅନ୍ତୁ। ଯେମିତି SHG ମାନଙ୍କ ସାଥିରେ କରିଥିଲେ ଯେ ସେମାନଙ୍କୁ ଦିଆଯାଉଥିଲା ସେମିତି ଯୁବକମାନଙ୍କୁ ଦିଆଯାଉ, ତାକି ସେମାନେ ନ ଯାଆନ୍ତୁ ଗାଁ ଛାଡ଼ିକି। ଗାଁରେ ରହିଲେ ଯୁବକଟେ ସେ ଚିନ୍ତା କରିବ ଯେ ମୋ ଗାଁ ପରିବେଶ ମୋ ଜନ୍ମ ମାଟି କେମିତି ବଢ଼ିବ। ତେଣୁକରି ନିଯୁକ୍ତିଟା ତା ଘର ପାଖରେ ମିଳୁ, ତାକୁ ପ୍ରୋତ୍ସାହନ କରାଯାଏ। ପରିଚୟ? ଜହା ମୋ ନାଁ ଦିବାକର ପଟେଲ, ମୁଁ ଓଡ଼ିଶା ଲୋକଦଳର ପଶ୍ଚିମ ଓଡ଼ିଶା ପ୍ରଭାରୀ ଅଛି। ଆପଣ ଓଡ଼ିଶା ଲୋକଦଳକୁ ଆସିବା ଅଭିପ୍ରାୟ କ'ଣ ଅଛି?
ଦେଖନ୍ତୁ ଓଡ଼ିଶା ଲୋକଦଳ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ ହେଇଛି ମୋତେ ବେଶ ପସନ୍ଦ ଲାଗିଲା କି ଯୁବ ନେତୃତ୍ୱକୁ ଦାୟିତ୍ୱ ଦେଉଛନ୍ତି ତ ଯେହେତୁ ମୁଁ ଯୁବ ନେତା ତ ମୋତେ ବେଶ ସେଟା ଆପଣ ପଶ୍ଚିମ ଓଡ଼ିଶା ପ୍ରଭାରୀ ଅଛନ୍ତି ଆଉ କ'ଣ ସବୁ କରିବେ ବୋଲି ଆପଣ ଆଗକୁ ଆଶା ରଖିଛନ୍ତି? ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ିଏ ସମସ୍ୟା ରହିଛି। ପ୍ରଥମ ସମସ୍ୟା ହେଉଛି ଦାଦନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏଇଟା ମୌଳିକ ଅଧିକାର ବୋଲେ ଚଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପଶ୍ଚିମ ଓଡ଼ିଶାବାସୀ ବହୁତ ଅବହେଳିତ ଅବସ୍ଥାରେ ଗତି କରୁଛନ୍ତି। ତ ଆଗାମୀ ଦିନରେ ଓଡ଼ିଶା ଲୋକଦଳ ଯଦି ଆସେ ଏସବୁ ସୁଧାର ଆସିବ ବୋଲି ମୋର ଆଶା ଓ ବିଶ୍ୱାସ। ସେଥିପାଇଁ ମୁଁ ଓଡ଼ିଶା ଲୋକଦଳକୁ ଯୋଗଦାନ କରି ମୁଁ ଚାହୁଁଛି ଯୁବ ନେତୃତ୍ୱ ସୃଷ୍ଟି କରିଥାନ୍ତି।